ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଆସନ୍ତା 5 ତାରିଖଠୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ କେନ୍ଦ୍ର କହିଛନ୍ତି ଯେ ଆସନ୍ତା 2 ଦିନ ଧରି ଉପକୂଳ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। ସ୍କୁଲରୁ ଫେରିବା ପରେ ଘର ଘର ବୁଲି ଫୁଡ୍ ଡେଲିଭରି କରୁଛନ୍ତି କୁନି ପୁଅ, ସାଜିଲେ ଜୋମାଟୋ ବୟ। ସାଇକେଲ ଚଳାଇବା ପାଇଁ ଗୋଡ଼ ପାଉନି, ତଥାପି ଠିକ୍ ସମୟରେ ଲୋକଙ୍କ ଗୋଡ଼ ତଳେ ଖାଦ୍ୟ ପହଞ୍ଚାଉଛନ୍ତି କୁନି ପୁଅ। କୁନି ଡେଲିଭରି ବୟର ଭିଡ଼ିଓ ଭାଇରାଲ ହେବା ପରେ ଚାରିଆଡ଼େ ପ୍ରଶଂସାର ସୁଅ ଛୁଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତାର 75 ବର୍ଷ ପୂରଣ ଅବସରରେ ଏକ ନୂଆ ନିୟମ ପ୍ରୟାସ ଆରମ୍ଭ କରିଛନ୍ତି, ଯାହାକୁ ହର ଘର ତିରଙ୍ଗା ଅଭିଯାନ ବୋଲି କୁହାଯାଏ। ଏହି ଅଭିଯାନରେ ସମଗ୍ର ଭାରତବାସୀ ନିଜ ସୋସିଆଲ ମିଡ଼ିଆ ପ୍ରୋଫାଇଲରେ ତିରଙ୍ଗାର ଫଟୋ ରଖିବା ସହ ଘରେ ଘରେ ତିରଙ୍ଗା ଉଡ଼ାଇବାକୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ସୋସିଆଲ ମିଡ଼ିଆ ପ୍ରୋଫାଇଲରେ ତ୍ରିରଙ୍ଗା ପତାକାର ଫଟୋ ରଖିଛନ୍ତି। ସେବେଠାରୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଆଦି ସୋସିଆଲ ମିଡ଼ିଆ ପ୍ରୋଫାଇଲରେ ତ୍ରିରଙ୍ଗାର ଫଟୋ ରଖିବାକୁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି। 26ରେ ଅବସର ନେବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ପରବର୍ତ୍ତୀ ପ୍ରଧାନ ବିଚାରପତି ହୋଇପାରନ୍ତି justice U U Lalit. N V Ramana August 26 ତାରିଖରେ ଅବସର ନେବେ। ତା ପୂର୍ବରୁ ପରବର୍ତ୍ତୀ ସିଜେଆଇଙ୍କ ନାମ ସୁପାରିଶ କରିଛନ୍ତି। ସେ ଏଥିରେ ସେ ବରିଷ୍ଠ ବିଚାରପତି ଉଦୟ ଉମେଶ ଲଳିତଙ୍କ ନାମ ସୁପାରିଶ କରିଥିବା ଜଣାପଡ଼ିଛି। ଜଷ୍ଟିସ୍ ରମଣା ଭାରତର 48ତମ ସିଜେଆଇ ଥିଲେ। 26 ଅଗଷ୍ଟରେ ନୂଆ ସିଜେଆଇ ଶପଥ ଗ୍ରହଣ କରିବେ। ଅଭିନେତା ବାବୁସାନଙ୍କ ଜାମିନ ଆବେଦନର ପୂର୍ଣ୍ଣଚ୍ଛେଦ ଘଟିଛି। ତଦନ୍ତରେ ସହଯୋଗ କରିଥିବାରୁ ଅନ୍ତ ଘଟାଇଲେ ହାଇକୋର୍ଟ। ରାଜ୍ୟରେ ଖସିଲା କରୋନା ଗ୍ରାଫ୍। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 870 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 509 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 361 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଆସନ୍ତାକାଲି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। 7 ତାରିଖରେ ବସିବାକୁ ଥିବା ନୀତି ଆୟୋଗ ବୈଠକରେ ଯୋଗଦେବେ ନବୀନ ପଟ୍ଟନାୟକ। ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ଉଠାଇବେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତାଇୱାନ ସୀମାରେ ଚୀନର ସମରାଭ୍ୟାସ, ନାସିଙ୍କ ଗସ୍ତର ଜବାବ ଦେବାକୁ ଡ୍ରାଗନର ଚକ୍ରବ୍ୟୁହ। ତାଇୱାନକୁ ନେଇ ଜୋରଦାର ଯୁଦ୍ଧ ପ୍ରସ୍ତୁତି। ତାଇୱାନ ସୀମାରେ ପିପୁଲ୍ସ ଲିବରେସନ୍ ଆର୍ମି ବା ପିଏଲ୍ଏର ନୌସେନା ପକ୍ଷରୁ ସାମରିକ କାର୍ଯ୍ୟକଳାପ ବୃଦ୍ଧି ପକାଇଥିବା ବେଳେ ଆମେରିକା ମଧ୍ୟ ମୁତୟନ କରିବାରେ ଲାଗିଛି ଯୁଦ୍ଧ ଜାହାଜ। ଗତକାଲି ତାଇୱାନ ଏୟାର ଡିଫେନ୍ସ ଜୋନ୍ରେ ଚୀନର 27ଟି ବିମାନ ପ୍ରବେଶ କରିବା ପରେ ଦୁଇ ତାଇୱାନ ମଧ୍ୟ ଯୁଦ୍ଧାଭ୍ୟାସ ଆରମ୍ଭ କରିଛନ୍ତି। ସମ୍ଭାବ୍ୟ ଆକ୍ରମଣ ପରିପ୍ରେକ୍ଷୀରେ ଚୀନକୁ ଟକ୍କର ଦେବା ଲାଗି ଚାଲିଛି ସମସ୍ତ ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ ତାଇୱାନ ସମେତ 6ଟି ପ୍ରମୁଖ ବନ୍ଦରରୁ କବ୍ଜା କରିବା ଲାଗି ଚୀନ ଲକ୍ଷ୍ୟ ରଖିଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଆୟୋଜିତ ହେବାକୁ ଥିବା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ପାଇଁ ଆସନ୍ତା 5 ତାରିଖରୁ ଫର୍ମ ପୂରଣ ଆରମ୍ଭ ହେବ। ଓଟିଇଟି ପେପର 1 ଏବଂ ପେପର 2 ପରୀକ୍ଷା ପାଇଁ ଏହି ଫର୍ମ ପୂରଣ ସମୟସୀମା ଆସନ୍ତା 12 ତାରିଖ ରାତି 11:45 ପର୍ଯ୍ୟନ୍ତ ରହିଛି। ଏନେଇ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯାଞ୍ଚ ସମୟରେ ଆବଶ୍ୟକ ସାର୍ଟିଫିକେଟ୍ ନଥିଲେ କିମ୍ବା ସୂଚନାରେ କୌଣସି ତ୍ରୁଟି କିମ୍ବା ସାର୍ଟିଫିକେଟ୍ ଉପରେ ସନ୍ଦେହ ହେଲେ ପ୍ରାର୍ଥୀଙ୍କ ଆବେଦନ ନାକଚ କରି ଦିଆଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଯାହା କରୁଛ କର, କଂଗ୍ରେସ ନରେନ୍ଦ୍ର ମୋଦିଙ୍କୁ ଡରେ ନାହିଁ, କହିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କି ତାଙ୍କ ସ୍ୱେଚ୍ଛାଚାରୀ ସରକାରଙ୍କୁ ଡରେ ନାହିଁ ବୋଲି ଆଜି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଚେତାବନୀ ଦେଇ କହିଛନ୍ତି। ତାଇୱାନ ସୀମାରେ ଖୁବ୍ ମିସାଇଲ ମାଡ଼ କଲା ଚୀନ, ଜାପାନ ଉପରେ ରାଗ ସୁଝାଇବାକୁ ଚେଷ୍ଟା। ହୃଦଘାତରେ ଲୋକପ୍ରିୟ ଅଭିନେତା ମିଥେଲ୍ସ ଚତୁର୍ବେଦୀଙ୍କ ମୃତ୍ୟୁ। ଦୁନିଆରୁ ବିଦାୟ ନେଲେ ହିନ୍ଦୀ ଫିଲ୍ମର ଜଣାଶୁଣା ଅଭିନେତା ମିଥେଲ୍ସ ଚତୁର୍ବେଦୀ। 68 ବର୍ଷ ବୟସରେ ହୃଦଘାତ ହେବାରୁ ତାଙ୍କର ବୁଧବାର ଲକ୍ଷ୍ନୌରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସିବିଆଇ ଜାଲରେ ଶିଳ୍ପପତି ମହିମା ମିଶ୍ର, କଟକ ଓ ପାରାଦୀପରେ ଚଢ଼ାଉ। ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ରଙ୍କ ଘର ସମେତ କାର୍ଯ୍ୟାଳୟରେ ସିବିଆଇ ଚଢ଼ାଉ କରିଥିବା ଜଣାପଡ଼ିଛି। କଟକ ଓ ପାରାଦୀପର ବିଭିନ୍ନ ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଥିବା ବେଳେ ଏଥିରେ ସିବିଆଇର ବହୁ ଅଧିକାରୀ ସାମିଲ ଥିବା କୁହାଯାଇଛି। ଏଥିସହିତ କଟକ ଓଡ଼ିଆ ବଜାରରେ ଥିବା ମହିମା ମିଶ୍ରଙ୍କ ଘର ଓ ଲିଙ୍କ ରୋଡ୍ ସ୍ଥିତ ଓଏସ୍ଏଲ୍ କାର୍ଯ୍ୟାଳୟରେ ମଧ୍ୟ ଯାଞ୍ଚ କରାଯାଇଛି। ମାର୍କେଟକୁ ଆସିଲା ପୋର୍ଟେବଲ୍ ମିନି ସିଲାଇ ମେସିନ୍। ଗୋଟିଏ ହାତରେ କରିପାରିବେ ସିଲାଇ, ଦାମ୍ ରହିଛି ଖୁବ୍ ଶସ୍ତା। ସିଲାଇ ମେସିନ୍ ଏକ ଏଭଳି ଜିନିଷ, ଯାହାକୁ ବ୍ୟବହାର କରି ଆଜିକାଲି ଅନେକ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ଘର ବାହାରକୁ ନ ଆସିଲେ ବି ଘରେ ବସି ଏହି କାମକୁ ଅତି ସହଜରେ କରି ରୋଜଗାର କରିପାରୁଛନ୍ତି। ତେବେ ବଡ଼ ସିଲାଇ ମେସିନ୍ ଯୁଗ ତ ଗଲାଣି, ଏବେ ସ୍ମାର୍ଟ ଯୁଗରେ ଇଲେକ୍ଟ୍ରିକ୍ ସିଲାଇ ମେସିନ୍ ଆସିଲାଣି। ଏଥିରେ ପାଦରେ ଆଉ ବେଶୀ କଷ୍ଟ କରିବାକୁ ପଡ଼ୁନାହିଁ।